यत्कृपातमहं वन्दे परमानन्दमाधवम्। अथ श्रीमद् भगवत गीता द्वादश अध्याय भक्ति योग अद्वैष्टा सर्वभूतानां मैत्रः करुण एव च निर्ममो निरहंकारः समा दुःख सुखः क्षमे संतुष्टः सततं योगी यदात्वा दृढनिश्चय मज्जर्पित मनोबुद्धि अर्जो मदभक्त समेप्रियः जस्मानुद विजते लोका जस्मानुद विजते लोको लोकानुद विजते चजह हर समर्ष भयोद बेगै हर मुक्तो जह सच मे प्रियः। भगवान श्री श्री कृष्णचंद्र श्रीमद् भगवत गीता प्रकाश करुछन्ति अर्जुन को सम्मुख रे ए कृष्ण किए यांकर कोनसे अन्य रूप अछि कि एक कथा जे हमें चिंता करिबा आम प्रियतम प्रभु आमर प्राण सर्वस्व जहाँ बाहु छायारे जहाँ घर भितर धाम भितर आम मैने बास करुचे हाँ आम बैकुंठ अच्छे बैकुंठटा तो भगवान धाम धामटा भगवान भिन्न नुहे से जगन्नाथ महाप्रभु जहाँ निकट आम अच्छे धाम बास धाम ये धाम आज नुआ नुहे सृष्टि प्रारंभ रु सृष्टि प्रारंभ रु कृष्ण श्री जगन्नाथ एक तत्व अभिन्न तत्व खाली जगन्नाथ कहीं भगवान जिते लीलावतार अच्छे दशावतार सबुड़ कृष्ण सबुड़ कृष्ण कृष्ण ही भिन्न भिन्न समय रे भिन्न भिन्न कारण भिन्न भिन्न रूप नहीं मर्त्यरे आत्म प्रकाश कर थांदे जीव कल्याण पाई तत्व तो गोटे तत्व भगवत तत्व दुईटा तीन टा पांचटा सातटा नुहे इतिक निज अचिंत्य शक्ति बल रे से विविध रूप धारण करि पारथे जेते बेले जेमिति इच्छा हुए एटा तांको इच्छा निर्मित स्व इच्छा रे या ब्रह्मा कहिचंति अस्यापि देव वपुषो मदनुग्रहस्य स्वच्छामयस्य एटा स्व इच्छा रे अपने रूप धारण करचंति खाली से रूपटी नुहे एटे ब्रह्मास्तव करुछंति ब्रजर कृष्ण को ब्रजर कृष्ण जिते जिते अवतार भगवान सबुड़ कृष्ण स्वरूप आ जगन्नाथ को जदि आम
ପରମ ତତ୍ତ୍ୱ ବୋଲି ଭଗବତ ତତ୍ତ୍ୱ ବୋଲି ମାନିବା, ଯେମିତି ରାମଙ୍କୁ ନୃସିଂହଙ୍କୁ ମାନୁଛେ, ତାହେଲେ ସେ ମଧ୍ୟ ସେଇ କୃଷ୍ଣ ତତ୍ତ୍ୱ। ତେବେ କାହିଁକିନା କୃଷ୍ଣ ବ୍ୟତୀତ ଆଉ ଦ୍ୱିତୀୟ ପଦାର୍ଥ ନାହିଁ, କେବଳ ପ୍ରଭେଦ ଏତିକି କୃଷ୍ଣ ବୈକୁଣ୍ଠରେ ବା ଗୋଲକରେ, ବୈକୁଣ୍ଠରେ ତ ନୁହନ୍ତି, ଗୋଲକରେ ମୂର୍ତ୍ତିମାନ ହେଇକିରି ଥାନ୍ତି। ଏଠିକି ଉଲ୍ଲେଖ ଆସିଛନ୍ତି ଅର୍ଚ୍ଚା ରୂପରେ, ଏବଂ ଜଗନ୍ନାଥ ମୂର୍ତ୍ତି ଧାରଣ କରି ସେ ବତେଇ ଦଉଛନ୍ତି ଯେ ଦେଖରେ ପିଲେ ମୁଁ ବାରମ୍ବାର ଜନ୍ମ ହଉଥିଲେ ମଧ୍ୟ ତୁମେ ତ ମନୁଷ୍ୟ ବୋଲି କହ ତ ଭାବ, ନା ମୁଁ ମନୁଷ୍ୟ ନୁହେଁ, ମୁଁ ମନୁଷ୍ୟ ନୁହେଁ, ମୁଁ ପ୍ରତିମା ନୁହେଁ। ଅର୍ଚ୍ଚା ରୂପେ ଆସିଛନ୍ତି ପ୍ରଭୁ, ମୁଁ ପ୍ରତିମା ନୁହେଁ, ଏକଥା କହୁଛନ୍ତି। ଏଠି ଶ୍ରୀକୃଷ୍ଣ ସ୍ପଷ୍ଟ ଦେଖେଇ ଦଉଛନ୍ତି ଯେ ମୁଁ ମର୍ତ୍ତ୍ୟକୁ ଯେତେବେଳେ ଆସୁଛି ପ୍ରାକୃତ ନୁହେଁ, ଅପ୍ରାକୃତ ଅତି ଜାଗତିକ, ଜଗତର କୌଣସି ବସ୍ତୁ ବା ପଦାର୍ଥ ମୁଁ ନୁହେଁ। ଯେପରି ତୁମେମାନେ ଗଢ଼ା, ତୁମ ଘର ଦ୍ୱାର ଗଢ଼ା, ତୁମ ପରିସ୍ଥିତି ପରିବେଶ ଗଢ଼ା ପ୍ରାକୃତ ତତ୍ତ୍ୱରେ, ସେଭଳିଆ ମୁଁ ନୁହେଁ, ମୁଁ ସବୁବେଳେ ଅପ୍ରାକୃତ। କିନ୍ତୁ ତୁମେମାନେ ମୋତେ ରାମକୃଷ୍ଣ ଆଦି ମୂର୍ତ୍ତିରେ ଅନୁଭବ କରିପାର ନା ଅପ୍ରାକୃତ, କାହିଁକିନା ମୁଁ ଏଭଳିଆ ଲୀଳା କରେ, ଏଭଳିଆ ଲୀଳା ମୁଁ କରେ ଯେଉଁଥିରେ ତୁମେ ମୋତେ ଧରିପାରନି। ତତ୍ତ୍ୱଜ୍ଞମାନେ ଧରନ୍ତି, ଏ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ ପରମ ଭାବମ ଅଜାନନ୍ତ ମମ ଭୂତ ମହେଶ୍ୱର, ଏକଥା କହିଛନ୍ତି। ଏ ଲୋକମାନେ ଅଜ୍ଞାନତା ବଶତଃ ମୋତେ ଚିହ୍ନି ପାରନ୍ତିନି, ମୋତେ ମଣିଷ ବୋଲି ଭାବନ୍ତି, କିନ୍ତୁ ମୁଁ ମଣିଷ ରୂପ ଧରି ଆସିଥାଏ, ମଣିଷ ଆକୃତିରେ ନିଜକୁ ମୋ ଇଚ୍ଛାରେ ତିଆରି କରିଥାଏ, ସ୍ୱେଚ୍ଛାମୟସ୍ୟ। ମୁଁ କେମିତି ଅପ୍ରାକୃତ ଦେଖ, ମୋଠୁ ଅଧିକ ଭାବ ପରିପୂର୍ଣ୍ଣ ମୁଁ ଯେତେବେଳେ ଅବତୀର୍ଣ୍ଣ ହୁଏ, ମୁଁ ତ ଟିକେ କଡ଼ା କର୍କଶ ଯୁଦ୍ଧଘୋର। ମହାଭାରତ ଯୁଦ୍ଧରେ ତ ଯେଉଁମାନେ ଜଗତର ବୈରୀ, ଦୁଷ୍ଟ ସ୍ୱଭାବ, ଧର୍ମ ହାନିକାରକ, ସେମାନଙ୍କୁ ନିପାତ କରିଛି, ଏ ସମସ୍ତ ସ୍ୱଭାବ ଛାଡ଼ିଦେଇ କେବଳ ଭାବ, ପ୍ରୀତି, ସ୍ନେହ, ମମତା, କରୁଣା, କୃପା, ଏଇଟା ଯୋଉଟା ମୋର ମୂଳ ଜିନିଷ, ତାକୁ ଚତୁର୍ଯୁଗକୁ ଅଜାଡ଼ି ଦେଇ ମୁଁ ରତ୍ନ ସିଂହାସନରେ ଜଗନ୍ନାଥ ରୂପରେ ଯିଏ ବସିଛି, ଏ ସମସ୍ତ ଗୁଣକୁ ବିଚାର କଲାବେଳକୁ ଅବତୀର୍ଣ୍ଣ ହୋଇଥିବା କୃଷ୍ଣ, ଅବତାର କୃଷ୍ଣଙ୍କ ଅପେକ୍ଷା ଶ୍ରୀ ଜଗନ୍ନାଥ ଭଗବତ୍ତା ଭାବରେ ଅଧିକ ପରିପୂର୍ଣ୍ଣ। ସେଠି ତ ଭଗବାନ ସଙ୍କୁଚିତ କରିଦେଇଛନ୍ତି ନିଜ ଭଗବତ୍ତା ଭାବକୁ, କାଁ ଭାଁ ଟିକେ ଦେଖେଇଛନ୍ତି। କାଳିୟ ଦଳନରେ ଆମେ ପାଇବା ଭଗବାନଙ୍କର ଅଲୌକିକତା, ଗୋବର୍ଦ୍ଧନ ଧାରଣରେ ପାଇବା ଅଲୌକିକତା, କିନ୍ତୁ ଶ୍ରୀ ଜଗନ୍ନାଥ ସ୍ୱରୂପରେ ଏଠି ଦାରୁ ବିଗ୍ରହ ହେଇକିରି ମଧ୍ୟ ଅଲୌକିକତା। କଣ ଅଲୌକିକତା? ଦେହରେ, ସ୍ୱଦେହରେ ଯେଉଁ ଶ୍ରୀମୂର୍ତ୍ତି ଧାରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି, ଜଗତର କୋଉ ବସ୍ତୁରେ ସେଟା, କି ଜନ୍ତୁ ସେ? ମଣିଷ ପ୍ରାଣୀ ମାତ୍ରେ ଜନ୍ତୁ କୁହାଯାଏ, ଆଉ ମନୁଷ୍ୟାକୃତି ସେମିତି ନାତିଟି ଆପଣଙ୍କର ଜନ୍ମ ହନ୍ତା ବୋଇଲେ ଆପଣ ତାକୁ ଯତ୍ନ କରି ରଖନ୍ତି ଘରେ, ଅସୁର ପିଲାଟେ ଜନ୍ମ ହୋଇଛି ବୋଲି କହନ୍ତେ କି ଭୂତ ପିଲାଟେ ଜନ୍ମ ହୋଇଛି ବୋଲି। ଜଗନ୍ନାଥଙ୍କ ମୂର୍ତ୍ତି ଯେମିତି, ସେମିତି ଯଦି ଜନ୍ମ ହନ୍ତା, କାହିଁକି ନା ଜଗତରେ ଏଇଭଳିଆ ବସ୍ତୁଟି ଆଉ ଦ୍ୱିତୀୟ କିଛି ନାହିଁ, ନା ପଶୁ, ନା ପକ୍ଷୀ, ନା ଜୀବ, ନା ଜନ୍ତୁ, ନା ସରୀସୃପ, ନା ଜଳଚର, ନା ଆକାଶଚର, କୋଉ ଜୀବଟି ଜଗନ୍ନାଥଙ୍କ ରୂପର ସାଦୃଶ୍ୟ ପ୍ରକୃତିରେ କୌଣସି ନାହିଁ, କୌଣସି ଗୋଟିଏ ବସ୍ତୁ ଆମେ ପାଇବାନି। ଆଚ୍ଛା, ଜୀବଜନ୍ତୁ ପାଇବାନି, ପଦାର୍ଥ, ପଦାର୍ଥ
ପଦାର୍ଥଟେ ମଧ୍ୟ ପାଇବାନି କୋଉଠି, ଯୋଉ ପଦାର୍ଥଟି ସହ ଜଗନ୍ନାଥଙ୍କର ରୂପର ସାମଞ୍ଜସ୍ୟ ଅଛି। ଯଦି ପ୍ରକୃତିର କୌଣସି ଜୀବ କୌଣସି ବସ୍ତୁ ଯୋଡ଼ିତ ଜିନିଷ ଅଛି, ଆଉ ଗୋଟେ ଜଡ଼ ଆଉ ଗୋଟେ ଚେତନ, ଆଉ ଗୋଟେ ଜୀବଜନ୍ତୁ ଆଉ ଗୋଟେ କାଷ୍ଠ ବାସନାଦି ଜଡ଼ ପଦାର୍ଥ, ଆଉ ଏ ଦୁଇଟି ଜିନିଷ ଅଛି। କୌଣସି ଜଡ଼ ବସ୍ତୁ ସହିତ ସାମଞ୍ଜସ୍ୟ ନାହିଁ, କୌଣସି ଚେତନ ବସ୍ତୁ ସହିତ ପ୍ରାଣୀ ସହ ସାମଞ୍ଜସ୍ୟ ନାହିଁ ଜଗନ୍ନାଥ ସ୍ୱରୂପର। ଜଗତରେ ଯୋଡ଼ିଏ ମାତ୍ର ଅଛି ପ୍ରକୃତି ଭିତରେ, ଯଦି ଏଇଟାରୁ କୋଉଟା ସେ ନୁହନ୍ତି ତାହେଲେ ପ୍ରକୃତିରୁ ଉର୍ଦ୍ଧ୍ୱରେ ନୁହଁ, ପ୍ରକୃତିଠୁ ଅଲଗା ନୁହଁ। ଏଇ ତ ସାଧାରଣ ପ୍ରମାଣ, ଜଗନ୍ନାଥ ଯେ ଅପ୍ରାକୃତ ତତ୍ତ୍ୱ ତାଙ୍କୁ ରୂପ କହିଦଉଛି, ତାଙ୍କୁ ରୂପ କହିଦଉଛି। ଘଟଣ ଘଟିବାରେ ଘନ ଘଟିଛି ଘୋରେ, ଘେନିଛ ପ୍ରଭୁ ଯେଉଁ ତନୁ, ଘଟ ସୂତ୍ର ଭିଆଣି ଘର କୋଣେ ରୋହିଣୀ, ମନ୍ଥିବା ରାଧାର ସଦିନୁ ହେ, ଘୋଟିବା ଘୋଟିବା ରାଧାର ସଦିନୁ ହେ ମହାବାହୁ, ଘଡ଼ିଏ ନ ସହିଲ ଦୁଃଖ ତାପ, ଘଉଡ଼ାଇ ହଳିଙ୍କି ଘେନିଣ ଭଗିନୀଙ୍କି, ଘେନିଛ ପ୍ରଭୁ ଏହି ରୂପ। ଏ ରୂପ କ'ଣ କିଏ କହିବ, କ'ଣ କିଏ କହିବ? ଏଟା ଉପେନ୍ଦ୍ର ଭଞ୍ଜଙ୍କ ରଚିତ ନୀଳାଦ୍ରିଶ ଚୌତିଶାର 34ଟା ଅକ୍ଷର ଜଗନ୍ନାଥଙ୍କ ଉପରେ ସେ ଲେଖିଛନ୍ତି। ଏଠି ତାଙ୍କ ଶ୍ରୀଅଙ୍ଗର ସ୍ୱରୂପକୁ ବର୍ଣ୍ଣନା କରି କହୁଛନ୍ତି, ନିଜ ଦେହକୁ ରୂପକୁ। ଏଟା ଘ ଅକ୍ଷର, ସବୁଠି ଘ ଘ କହୁଛନ୍ତି, କେ ବଡ କବିଟେ ତ ସବୁଠି ଘ। ଘନ ଘଟିଛି ଘୋରେ, ଘଟଣ ଘଟିବାରେ, ଘଟଣ କହିଲେ ଗଢ଼ଣ, ଘଟଣ ଶବ୍ଦର ଅର୍ଥ ହେଉଛି ଗଢ଼ଣ। ଆମେ କହୁନେ ଏ ପିଲାଟିର ଗଢ଼ଣ ବଡ଼ ସୁନ୍ଦର ହେ, ଗଢ଼ଣ ଆପଣଙ୍କର ଯୋଉ ଗଢ଼ଣ ଏଇଟା ଯୋଉ ଘଟିଛି ଏମିତି ହେଇଛି, ଘନ ଘଟିଛି କେହି ଜାଣିପାରୁନାହାନ୍ତି, ଇଏ କ'ଣ କେହି ଜାଣିପାରୁନାହାନ୍ତି। ଘନ ଘଟିଛି ଘୋରେ, ଘେନିଛ ପ୍ରଭୁ ଯେଉଁ ତେଣୁ, ଯାହା ହଉ ବହୁତ କଥା। ଏତାଦୃଶ ପ୍ରଭୁର ଭଗବାନ ଯେମିତି ଭକ୍ତିର ଅଧୀନ, ଆମର ଏଇ ଜଗନ୍ନାଥ ମହାପ୍ରଭୁଟି କେବଳ ଭକ୍ତିର ଅଧୀନ, ଆଉ କୌଣସି ଜିନିଷ ନାହିଁ, କୌଣସି ବସ୍ତୁ ଆଉ ତାଙ୍କୁ ଭଲ ଲାଗେ ନା। କେତେ ପରିମାଣର ଭକ୍ତି ଅଛି, ଆଉ ଇଡ଼େ ସ୍ନେହଶୀଳ, ଇଡ଼େ କୃପାମୟ ଯେ ଆପଣ ହଜାରେ ଦୋଷ କରିଦିଅନ୍ତୁ ତାଙ୍କ ନିକଟରେ, ସେ ଟିକିଏ ହେଲେ ଉତ୍କ୍ଷିପ୍ତ ହେବେନି କି, ଆପଣଙ୍କୁ ଦଣ୍ଡ ଦେବେ ନାହିଁ, ଆମେ ଚୁଚାଟରେ ଡରି ମରୁଛେ। ବଡ଼ କ୍ଷମାଶୀଳ ପ୍ରଭୁ, ଭଗବାନଙ୍କର ସର୍ବଶ୍ରେଷ୍ଠ ମହତ୍ ଗୁଣ କ'ଣ କି? କରୁଣା, କ୍ଷମା, ସ୍ନେହ, ଭାବ, ଏଗୁଡ଼ାକ ତ ସମସ୍ତ ଜୀବଙ୍କ ପ୍ରତି ଆମର ଏଇଠି ହିଁ ଭର୍ତ୍ତି ହେଇକରି ରହିଛି ଆଉ, ଜଗନ୍ନାଥଙ୍କର ସମସ୍ତ ଜୀବଙ୍କ ପ୍ରତି। ଏତାଦୃଶ ପ୍ରଭୁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ତାହାଙ୍କ ନିକଟରେ ଅଛେ, ଆଉ ତାହାଙ୍କର ପ୍ରସାଦ ମହାପ୍ରସାଦ ଏଇଟା ପରମ ତତ୍ତ୍ୱ, ଏଇଟା ହିଁ ପ୍ରମାଣ କରୁଛି। କୌଣସି ବସ୍ତୁ ଏ ଜଗତର, ଏଇଟା ମଧ୍ୟ ଜଗତ ଜଗତରୁ ଅଲଗା, ତା ନା କୈବଲ୍ୟ। କୈବଲ୍ୟ କହିଲେ କ'ଣ? କେବଳ ଚିନ୍ମୟ ବସ୍ତୁ, ଟିକିଏ ହେଲେ ଜାଗତିକ ବସ୍ତୁ ତା ସାଥିରେ ମିଶିନି। ପରମହଂସ ଯେପରି କେବଳ ସମସ୍ତଙ୍କୁ ଚେତନ ଦେଖେ, ତାକୁ ମାୟାମୟ ବସ୍ତୁ ଦୁଷେ ନା। ଏ ମହାପ୍ରସାଦରେ କୌଣସି ମାଲିକ ବସ୍ତୁ ନାହିଁ, କୌଣସି ମାଲିକ ବସ୍ତୁ ନାହିଁ। ଆଜ୍ଞା, ମାଲିକ ବସ୍ତୁ ଜାଗତିକ ବସ୍ତୁ ନାହିଁ କହୁଛି, ଆମେ ପୁରା ବିଲରେ ଚାଷ କରିକିରି 4 ମାସ ଚାଉଳ କୁଟିକିରି ଆଣିଦେଲୁ, ରନ୍ଧା ଅବଢ଼ା ହେଇଛି, ଆଉ ଏଇ ପାଣିରେ କୂଅ ପାଣି ନେଇ ସିଝିଛି,
ଆଉ ପାଣିଟା ତ ପ୍ରାକୃତ, ଚାଉଳଟା ତ ପ୍ରାକୃତ, ହଁ ରେ ପିଲେ ପ୍ରାକୃତ, ଜଗନ୍ନାଥଙ୍କର ଯେତେବେଳେ ଅଧର ସ୍ପର୍ଶ କଲା ଯେ ଅପ୍ରାକୃତ ହେଇଗଲା, କେମିତି ଅପ୍ରାକୃତ ହେଇଗଲା, ତା ମୂଳ ସ୍ଥାନକୁ ପଳେଇଲା, ଏ ଚାଉଳଟି କୋଉଠୁ ସୃଷ୍ଟି ହେଇଛି, ଚେତନ ତତ୍ତ୍ୱଟା ଧୀରେ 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 ଜଡ଼ ତତ୍ତ୍ୱ ହେଇଛି। ଏ ବିଷୟରେ ଆମେ ଅନେକ ଥର ଆଲୋଚନା କରିଛେ, ଏବେ ଆଉ ତା ଭିତରକୁ ପଶିବାନି। ଯେତେବେଳେ ଜଡ଼ କିପରି, ଏଠି ଆମେ ସେଇ ଉଦାହରଣ ଦେଇପାରିବା, କେଉଁ ଉଦାହରଣ ନା ଯେମିତି ଓ ଗଛରେ କଷି ଆମ୍ବଟି ପାଚିଲା ଆମ୍ବ ଭିତରେ ପ୍ରଭେଦ, ସେଇଭଳିଆ ଇଏ ଯଦି ପ୍ରାକୃତ ବସ୍ତୁଟି ପଛକୁ ଫେରି ଫେରି ଫେରିକରି ତାର ମୂଳ ସ୍ଥାନକୁ ପଳେଇଲା, ସେଟା ଚେତନ। ଏ ପ୍ରାକୃତିକ ଭାତୁଟି ଜଗନ୍ନାଥଙ୍କର ମହିମାର ପ୍ରଭାବରେ ସେ ଧୀରେ ଧୀରେ ତାର ମୂଳ, ତାର ଯେଉଁ ରୂପ ମୂଳ ସ୍ୱରୂପକୁ ପଳେଇଗଲା। ମୂଳ ସ୍ୱରୂପଟା ତ ଚେତନ ତତ୍ତ୍ୱ, କ'ଣ କୈବଲ୍ୟ ହେଇଗଲା, କେବଳ ଚିତ୍ ବସ୍ତୁ ହଉ, କୈବଲ୍ୟ କହିଲେ କେବଳ ଚିତ୍ ବସ୍ତୁ, ପ୍ରାକୃତିକ ଗନ୍ଧ ଆଉ ସେଥିରେ କିଛି ମିଶେନି। ଏଇଟା ପ୍ରମାଣ କରୁଛି ଯେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବୋଚ୍ଚ ଦେବତା, ୟାଙ୍କୁ ଆରାଧନା କରିବାକୁ ଉପାସନା କରିବା ପାଇଁ କିଛି କଷ୍ଟ ନାହିଁ, ଖାଲି ମନ ଟିକେ ସଫା କରିଦେଇ ହାତ ଯୋଡ଼ି ଛିଡ଼ା ହେଇ ପଡ଼ିଲେ ପ୍ରଭୁ କଳା ଶ୍ରୀମୁଖ, କୌଣସି ଭିତରେ ମଳିନତା ନଥିବ, ସରଳ ଶ୍ରଦ୍ଧାରେ ପୂର୍ଣ୍ଣ ବିଶ୍ୱାସର ସହ କେବଳ ଚାହିଁଦେଲେ ପ୍ରଣାମଟିଏ କରିଦେଲେ ଯଥେଷ୍ଟ। ଏହି ପ୍ରକାର ମହାପ୍ରଭୁଙ୍କର ଗୁଣଗାନ କଲେ ତା ଆମର ସରିବନି। ଆମେ ତ କେବଳ ମଙ୍ଗଳାଚରଣ କରିବା ପାଇଁକି ବସିଥିଲେ ଆଜି, ଆମକୁ ଆହୁରି ପଢ଼ିବାକୁ ଅଛି କ'ଣ ଆଜିର ଦାମୋଦରାଷ୍ଟକ। ଏ ବର୍ଷା ତ ଆମକୁ ଅସୁବିଧା କରୁଛି, ଦହିବା ତ ଯଦି ବର୍ଷା ପଳେଇ ଆସିବ ସମସ୍ତେ ଆଉ ଥରେ ହଇରାଣ ହେବା, ସିଆଡ଼େ ଫେଡ଼େ ନାମଟେ ଚାଲିଛି ଯେ ବଡ଼ ବିପଦ, ନାମ ପାଳିଆ ଲୋକ କେହି ଆସିଲେନି, ଆମେ ଅଧିବାସ କରିଦେଇଛୁ, ନାମ ଆରମ୍ଭ କରିଛୁ, କି ଅବସ୍ଥାରେ ଚଳୁଛି ଯେ ଆଉ କିଛି କହିବାର ନାହିଁ, ଅଚଳ ଅବସ୍ଥାରେ ସେ ଚଳୁଛି, କେହି ତ ଆସିପାରୁନାହାନ୍ତି, ସେ ମେଘଟ ହେଇଛି, ସେଚୁଛି, ବର୍ଷା ହେଉଛି, ହୁଦ ଭାସୁଛି ପାଣିରେ, କି ନାମ କରିବା, ଏମିତି ଅବସ୍ଥା ଅଛି। ଯାହା ହଉ ଏତିକିରେ ଆମେ ଆଉ ଆଲୋଚନା କରିବାନି, ବେଶୀ ଲମ୍ବେଇବାନି, ଆମେ ଦାମୋଦରାଷ୍ଟ୍ରକୁ ଆଜି ପାଠ କରି ଖାଲି ବିଧି ରକ୍ଷା ପାଇଁ ଆମେ ଏଥିରେ ଏକାଦଶୀରେ କ'ଣ ବନ୍ଦ କରିଦେବା, ବିଧି ରକ୍ଷା ହେଲେ ଟିକେ କରିବା, ବୋଲି କେତେଗୁଡ଼ିଏ ଲୋକ ଆସିଲେ ବଡ଼ ଖୁସି ଲାଗିଲା, ଭଲ ଲାଗିଲା, ଯେଉଁମାନେ ବାସ୍ତବ ପ୍ରେମୀ ସେମାନେ ଆସିଯାଇଛନ୍ତି। ଶ୍ରୀ ଶ୍ରୀ ଦାମୋଦରାଷ୍ଟକମ୍ ଶ୍ରୀ ଶ୍ରୀ ଦାମୋଦର ଦେବାୟ ନମୋ ନମଃ। ନମାମେଶ୍ୱରଂ ସଚ୍ଚିଦାନନ୍ଦ ରୂପଂ ଲସତ କୁଣ୍ଡଳଂ ଗୋକୁଳେ ବ୍ରାଜମାନଂ ଯଶୋଦାଭିୟୋଳୁ ଖଳଧାବମାନଂ ୃତ୍ୟମ୍ୟୃତ ମୁହୁର୍ନେତ୍ର ଯୁଗ୍ମ ମୃଜନ୍ତ କରମ୍ଭୁଜ ଯୁଗ୍ମେ ନ ସାତଙ୍କ ନେତ୍ର ମୁହୁ ଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ ସ୍ଥିତ ଗ୍ରହିବ ଦାମୋଦରଂ ଭକ୍ତିବଦ୍ଧମ୍ ଇତି ଦ୍ରୋଗସ୍ୱଳୀଳାଧୀରାନନ୍ଦ କୁଣ୍ଡେ ସ୍ୱଘୋଷଂ ନିମଜନ୍ତଂ ମାଖ୍ୟାପୟନ୍ତମ୍ ତଦୀୟେଷିତଜ୍ଞେ ସୁଭକ୍ତିର୍ଜିତତ୍ୱଂ ପୁନଃ ପ୍ରେମ ତସ୍ତଂ ସଦାବୃତ୍ତି ବନ୍ଦେ ପରଂ ଦେବ ମୋକ୍ଷଂ ନ ମୋକ୍ଷାବ କିମ୍ବା ନ ଚାନ୍ୟଂ ବନେହଂ ବରେ ସାଦବିହ ଇଦନ୍ତେ ବପୁର୍ଣ୍ଣାଥ ଗୋପାଳ ବାଳମ୍ ସଦା ମେ ମନସ୍ୟା ବିରାସ୍ତାଂ କି ମନି ଇଦନ୍ତେ ମୁଖମ୍ଭୋଜମ ବ୍ୟକ୍ତ ନୀଳୈ ଅଭୃତମ୍ କୁନ୍ତଳୈ ଦରକତୈଶ୍ଚ ଗୋପ୍ୟା।
বিষ্ণু প্রসিদ্ধ প্রভু দুঃখ জ্বালাব্ধি মগ্নম কৃপা দৃষ্টি দৃষ্ট্যা দিদিনং গতানু গৃহাণে সমাম জ্ঞমেদ্যক্ষি দুষ্য কুবেরা ত্বজবদ্ধমূর্তি বজতবত ত্বয়া মুচিতৌ ভক্তি বাজৌ কৃতৌ চ তথা প্রেম ভক্তিং শোকং মে প্রযচ্ছ ন মুখে গ্রহ মে স্থিতামোদরেহ নমস্তে স্তু তামনে স্ফুরত দীপ্তি ধামনে ত্বদি ও দরায়া তবিশ্বস্য ধামনে নমো রাধিকায়ৈ ত্বদীয় প্রিয়ায়ৈ নমো নন্দলীলা যদেবায় তুভ্যং নমো নন্দলীলায় দেবায় তুভ্যং নমো নন্দলীলায় দেবায় তুভ্যং ইতি শ্রী পদ্মপুরাণোক্তম শ্রী শ্রী সত্যব্রত মুনি প্রোক্তম শ্রী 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 দামোদরাষ্টকং সম্পূর্ণং ভজনিতাই গৌরুরাধে শ্যাম জপ হরে কৃষ্ণ হরে রাম ভজনিতাই গৌরুরাধে শ্যাম জপ হরে কৃষ্ণ হরে রাম ভজনিতাই গৌরু রাধে শ্যাম ভজনিতাই গৌরু রাধে হরে রাম ভজনিতাই গৌরু রাধে শ্যাম জপ হরে কৃষ্ণ হরে রাম জপ হরে কৃষ্ণ হরে রাম